ଜୟ ଜଗନ୍ନାଥ ସାଙ୍ଗମାନେ, କୁକ୍ ୱିଥ୍ ବନକୃଷ୍ଣ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଦ୍ୱିତୀୟ ଓଷା ସ୍ପେଶାଲ ଘାଣ୍ଟ ତିଆରି କରିବା, ଯେଉଁଟା ବହୁତ ଟେଷ୍ଟି ଆଉ ହେଲ୍ଦି ରହିବ। ଦେଖନ୍ତୁ, ଘାଣ୍ଟ ପାଇଁ ମୁଁ ସବୁ ପରିବା ରଖିଛି। ତା ପାଇଁ ପୋଟଳ, କଦଳୀ, ସଜନା ନାଡ଼ି, ରୁମା ଛୁଇଁ, ବୋଇତାଳୁ, ନଡ଼ିଆ, ପାଣି କଖାରୁ ଆଉ ସ୍ପ୍ରାଉଟ୍ସ, ଆଉ ତା ସହିତ କାବୁଲି ଚଣା, ମଟର, ଅମୃତଭଣ୍ଡା, ସବୁ ପ୍ରକାର ପରିବା ମୁଁ ରଖିଛି। ଆଉ ଯେଉଁ ମୁଁ ଭିଜେଇ ରଖିଥିଲି କାବୁଲି ଚଣା, ମଟର ଆଉ ସୋଲା, ତାକୁ ଆମେ କ'ଣ କରିବା? ପାଣି କିଛି ଦେଇକି ଆମେ ଗୋଟେ ସିଟି ଦେଇଦେବା, କାହିଁକିନା ହାଫ୍ ବଏଲ୍ ହେବା ଦରକାର, ଯେଉଁଟାକି ଆମର ଘାଣ୍ଟରେ ପୁଣି ଥରେ ଆମେ ତାକୁ ସିଟି ଦେବା। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍ ଆମେ ଅନ୍ କରିଦେଲେ ଆଉ ଆମେ ତାକୁ ଗୋଟେ ସିଟି ପର୍ଯ୍ୟନ୍ତ ଏମିତି ଛାଡ଼ିବା। ଦେଖନ୍ତୁ, ମୁଁ ପରିବାକୁ ଏଇ ସାଇଜ୍ରେ ପୁରା କାଟି ନେଇଛି। ବୋଇତାଳୁ, ସଜନା ଛୁଇଁ, ଫୁଲକୋବି, କଦଳୀ, ବିଟରୁଟ୍, ପପାୟା, ପାଣି କଖାରୁ ସବୁ ରଖିଛି। ଏବେ ତା ପାଇଁ ଆମେ ଗୋଟେ ସ୍ପେଶାଲ ଘାଣ୍ଟ ବନାଏ, ଯେଉଁ ମସଲାଟା ରେଡ଼ି କରିବା ଘାଣ୍ଟ ତରକାରୀ ପାଇଁ। ତା ପାଇଁ ମୁଁ ଧଣିଆ, ଲଙ୍କା, ଡାଲଚିନି, ତେଜପତ୍ର, ଗୋଲମରିଚ, ଇଲାଇଚି ସବୁକୁ ଆମେ ହାଲକା ଫ୍ରାଏ କରିନେବା, ଯେଉଁଥିରେ ବହୁତ ସୁନ୍ଦର ବାସ୍ନାଟେ ଆସେ। ଆପଣମାନେ ବି ଏଇଭଳିଆ ଗୋଟେ ଫ୍ରାଏ ବନାନ୍ତୁ, ସବୁ ମସଲା ଆଡ଼୍ କରିକି ଦେଖିବେ କେତେ ସୁନ୍ଦର ଲାଗିବ। ଆଉ ଯେଉଁଟା ଆମେ ସିଝେଇଥିଲେ କାବୁଲି ଚଣା, ସେଇଟା ଦେଖନ୍ତୁ ହାଲକା ସିଝିଛି, ତାକୁ ପୁରା ସିଝେଇବେନି। ଏବେ ଆମେ ଯେଉଁ ପରିବା କାଟି ରଖିଥିଲେ, ତାକୁ ଆମେ ଫ୍ରାଏ କରିବା। ସେଥିପାଇଁ ମୁଁ ସେ ପ୍ରେସର କୁକରରେ ଟିକିଏ ତେଲ ଦେଲି, ମାତ୍ର ଗୋଟେ ସ୍ପୁନ୍ ଦେଇକି। ଏବେ ଆମେ ପରିବାକୁ ଆଡ଼୍ କରିବା ଗୋଟେ ପରେ ଗୋଟେ। ଏବେ ଆଳୁ, କନ୍ଦମୂଳ, ବିଟରୁଟ୍, ପପାୟା ଆଉ ପାଣି କଖାରୁ ସବୁକୁ ଗୋଟେ ପରେ ଗୋଟେ ଏମିତି ପରିବା ଦେଇଦେବେ। ଆଉ ତାକୁ ଦେଇକି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଜଷ୍ଟ ଖାଲି ଫ୍ରାଏ କରିବେ। ଦେଖନ୍ତୁ, ଆପଣମାନେ ବି ମୋ ଭଳିଆ ଏମିତି ତିଆରି କରନ୍ତୁ, ତ ଆପଣମାନେ ମଧ୍ୟ ସେୟାର କରନ୍ତୁ କେଉଁ ଉପାୟରେ ଆପଣ ଘାଣ୍ଟ, ଯେଉଁ ଘାଣ୍ଟ ଦିନ, ଦ୍ୱିତୀୟ ଓଷା ଦିନ ଘାଣ୍ଟ ତିଆରି କରୁଛନ୍ତି, ଆପଣମାନେ ବି ସେୟାର କରନ୍ତୁ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ, ପ୍ଲିଜ୍ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ରେସିପିଟି ଆମର ଠିକ୍ ଥିଲା କି ନାହିଁ। ତ ଏବେ ଦେଖନ୍ତୁ, ମୁଁ ନେକ୍ସଟ ଯେଉଁ ପରିବା ରଖିଥିଲି, କାଙ୍କଡ଼, ପୋଟଳ ଆଉ ଗାଜର, ବିନ୍ସ, ସବୁ ପରିବାକୁ ଏଇଭଳିଆ ଗୋଟେ ପରେ ଗୋଟେ ମୁଁ ଦେଇଦେଉଛି। ତାକୁ ବି ଏମିତି ଆମେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ହାଲକା ଗୋଳେଇ ନେଇକି ଆଉ ପ୍ରେସର କୁକରରେ ଟିକେ ଫ୍ରାଏ କରିବା। ଦେଖନ୍ତୁ, ଆକ୍ଚୁଆଲି ମୁଁ ବାଙ୍ଗଲୋରରେ ରହୁଛି, ତ ମୋ ପାଖରେ ଓଉ ହିଁ ନଥିଲା। ମୋତେ ଏଠି ଓଉ ମିଳୁନି। ତ ମୁଁ ଯେତିକି ବାକି ପରିବା ଥିଲା, ସବୁଥିରେ ଚେଷ୍ଟା କଲି ଘାଣ୍ଟଟି ତିଆରି କରିବା ପାଇଁ। ଆଉ ଏଇଟା ଲାଷ୍ଟରେ ପମ୍ପକିନ୍ଟା ଦେବା, ଯେହେତୁ ପମ୍ପକିନ୍ଟା ଜଲ୍ଦି ସିଝିଯାଏ, ସେଥିପାଇଁ ତାକୁ ଆମେ ଉପରେ ରଖିବା। ବାକି ଯାକ ପରିବାକୁ ସବୁ ଆମେ ତଳେ ରଖିବା। ଆଉ ଆବଶ୍ୟକ ଯେତିକି ଆମର ଟେଷ୍ଟ, ଆପଣଙ୍କର ପରିବା ଅନୁସାରେ ଆପଣ ହଳଦୀ ଆଉ ଲୁଣ ଦେବେ। ଯଦି ଆପଣଙ୍କର କମ୍ ଅଛି, ତ ସେଇ ଅନୁସାରେ ଲାଗିବ ଲୁଣ। ତ ଯେହେତୁ ମୋର ଅଧିକା ପୁରା ସବୁ ଦେଖାଗଲା ଭେଜିଟେବୁଲ୍ସ, ତ ସେଇ ଅନୁସାରେ ମୁଁ ଲୁଣ ଆଉ ହଳଦୀ ନେଲି। ଏବେ ଯେଉଁ ଆମର ରଖିଥିଲେ ଗଜାମୁଗ, ସେଥିରେ ଆମେ ଆଡ଼୍ କଲେ କିଛି, ହାଫ୍ ବାଉଲ୍ ଆଡ଼୍ କଲେ। ଆଉ ଆମର ଯେଉଁ ଚଣା ଗୁଡ଼ାକ ସିଝି ଯାଇଥିଲା, ସେଇଟାକୁ ବି ଆମେ ଦେଇଦେଲେ, କାହିଁକିନା ଏବେ ନଡ଼ିଆ ବି ଆମେ ଦେଲେ, କାଟିକି ରଖିଥିଲେ ନଡ଼ିଆ। ତା ସହିତ ଆମେ ଗ୍ରୀନ୍ ମଟର ଯେଉଁଟା, ସେଇଟା ବି ଉପରେ ଦେଇଦେଲେ। ସେଇଟା ବି ଆମର ଗୋଟେ ସିଟିରେ ପୁରା ସିଝିଯାଏ, ସେଥିପାଇଁ ମୁଁ ତାକୁ ସବୁ ଉପରେ ଦେଇଛି। ତ ଏବେ ଆମେ ତାକୁ ଠିକ୍ ଜଷ୍ଟ ହାଲକା ଟିକେ ଏମିତି କରିକି ତାକୁ ପୁରା ଫିଲ୍ଅପ୍ କରିଦେବା ପ୍ରେସର କୁକରରେ। ଯାହା ହଉ, ମୁଁ ଭାବିନଥିଲି ଧରିବ ବୋଲି, ମୋର ପୁରା ଧରି ନେଲା। ଆଉ ହାଲକା ପାଣି ଦେବେ, ଯେହେତୁ ପରିବା ତ କିଛି ଆମର ମଟର ସିଝି ଯାଇଛି। ଏବେ ହାଲକା ପାଣି ଦେଇକି ଆମେ ଗୋଟେ ସିଟି ପର୍ଯ୍ୟନ୍ତ ଆମେ ତାକୁ ବସେଇବା। ଦେଖନ୍ତୁ, ମୋର ଗୋଟେ ସିଟି ବି ମାରିନେଲା। ଏବେ ତାକୁ ଆମେ ଗ୍ୟାସ୍ ଅଫ୍ କରିଦେବା। ଏବେ ଆମେ ଦେଖନ୍ତୁ, ରସୁଣ, ଅଦା, ତା ପାଇଁ ଗୋଟେ ଆମେ ପ୍ରସ୍ତୁତ କଲେ ମସଲା, ଯେଉଁଟାକି ଆମେ ସେ ଯେଉଁ ଆମ ଘାଣ୍ଟ ତରକାରୀରେ ଦେବା, ତାକୁ ଆମେ ବାଟି ନେଲେ। ଏବେ ଯେଉଁ ଆମେ ବାକି ରଖିଥିଲେ ଫୁଲକୋବି ଆଉ ସଜନା ଛୁଇଁ, ତାକୁ ଆମେ ଆକ୍ଚୁଆଲି ସେଥିରେ ଆମେ ମିଶାଇଲେ ତା'ର ସ୍ମେଲ୍ ଗୋଟେ ଆସେ କୋବିରେ ଆଉ ସଜନା ଛୁଇଁରେ, ଯେଉଁଟାକି ଘାଣ୍ଟ ତରକାରୀରେ ଭଲ ଲାଗିବନି। ତାକୁ ଆମେ ଆପଣ କ'ଣ କରିବେ, ତାକୁ ଆମେ ଫ୍ରାଏ କରିନେବା। ସେଥିରେ ଟିକେ ହାଲକା ହଳଦୀ ଆଉ ଲୁଣ ଦେଇକି ଫ୍ରାଏ କରିନେବେ, ଯେଉଁଟାକି ବହୁତ ବଢ଼ିଆ ରହିବ ସେଇଟା, ଆଉ ପୁରା ମିକ୍ସ ବି ହେଇଯିବନି ସେଥିରେ ଘାଣ୍ଟ ତରକାରୀ। ତ ଆମର ଦେଖନ୍ତୁ, ପୁରା ଫ୍ରାଏ ହେଇଯାଇଛି ଫୁଲକୋବି ଆଉ ସଜନା ଛୁଇଁ। ତାକୁ ଆମେ ଏବେ ଗୋଟେ ପ୍ଲେଟ୍କୁ ପୁରା କାଢ଼ି ନେଇଯିବା। ଆଉ ସେଥିରେ ଏବେ ଆମେ ଖାଇଲେ ବହୁତ ସୁନ୍ଦର ଲାଗିବ ସେ ଫୁଲକୋବି ଆଉ ସଜନା ଛୁଇଁ। ଏବେ ସେଇ ଫ୍ରାଏ କଡ଼ାରେ ଆମେ କିଛି ଆଉ ତେଲ ଆଡ଼୍ କରିଦେଲେ। ସେଥିରେ ଟିକେ କଲର୍ ଆସିବା ପାଇଁ ଆମେ ଚିନି ଦେଲେ। ଏବେ ଚିନିରେ ଦେଖନ୍ତୁ ସୁନ୍ଦର କଲର୍ ଆସିଗଲା। ଆମେ ତେଜପତ୍ର ଦେଲେ ଆଉ ପିଆଜ ଦେଇଦେଲେ। ଯେହେତୁ ବାକି ମସଲା ଗୁଡ଼ାକ ଆମେ ଫ୍ରାଏ କରିଦେଇଛନ୍ତି, ସେଥିପାଇଁ ଖାଲି ତେଜପତ୍ର ଆଉ ପିଆଜ ଦେଲୁ। ଏବେ ପିଆଜର କଲର୍ ଦେଖନ୍ତୁ, ବହୁତ ସୁନ୍ଦର ହେଇ ଆସିଲାଣି। ତ ଆମେ ଯେଉଁ ମସଲା ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲେ, ଆମେ ଅଦା, ରସୁଣ, ପିଆଜ, ଜିରା, ଟମାଟୋ, ସବୁ ମସଲାକୁ ଆମେ ଏଥିରେ କ'ଣ କରିବା? କଷି ନେବା। ଆମର କିଛି ପିଆଜ, ଆମେ ପୁରା ସବୁ ପିଆଜ ଆପଣ କେବେ ବି ଗ୍ରାଇଣ୍ଡିଙ୍ଗ କରିବେ ନାହିଁ, ଏଇଟା ମନେ ରଖିଥାନ୍ତୁ। ପିଆଜର ପାଣିଟା ବାହାରେ, ଯେଉଁଟାକି ଭଲ ଲାଗିବନି ଟେଷ୍ଟ। ସେଥିପାଇଁ ମୁଁ ହାଫ୍ କ'ଣ କଲି? ଫ୍ରାଏ କଲି ଆଉ ହାଫ୍ ଗ୍ରାଇଣ୍ଡିଙ୍ଗ କଲି। ତ ଆମେ ଟିକେ ପାଣି ଦେଇକି ମସଲାକୁ ଏଇଭଳିଆ କଷି ନେଇଗଲେ। ଏଇଭଳିଆ ଧୀରେ ଧୀରେ ଆପଣ କଷିବେ ଆଉ ଗ୍ୟାସ୍ର ଫ୍ଲେମ୍କୁ ସବୁବେଳେ ମିଡ଼ିୟମ୍ ରଖିବେ। ଆମେ ତା ପାଇଁ ଦେଖ କଲର୍ ଲଙ୍କା ଗୁଣ୍ଡ, ଟିକେ ରାଗ ଲଙ୍କା ଗୁଣ୍ଡ ଆଉ ଏଭରେଷ୍ଟ ଚିକେନ୍ ମସଲା ଆଉ ଟିକେ ଜଷ୍ଟ ମସଲା ପାଇଁ ଲୁଣ ଆଉ ହଳଦୀ ମୁଁ ଆଡ଼୍ କଲି। ଏବେ 2 2 ମିନିଟ୍ କରି କଭର୍ କରିକି ଆମେ ତାର ସ୍ମେଲ୍ ଗଲା ପର୍ଯ୍ୟନ୍ତ ଆମେ ଟିକେ ଭଲସେ କଷି ନେବା ମସଲା। ଏବେ ଦେଖନ୍ତୁ, ପୁରା ମସଲା ଆମର ହେଇଯାଇଛି, ତେଲ ବି ଛାଣି ନେଇଥିଲା। ସେଥିପାଇଁ ଆମେ ସେ ଯେଉଁ ଭାଜିକି ରଖିଥିଲେ ଫୁଲକୋବି ଆଉ ଆମର ଡ୍ରମଷ୍ଟିକ୍, ତାକୁ ଆଡ଼୍ କରିଦେଲେ। ଆଉ ଯେଉଁ ପରିବା ଆମେ ସିଟି ମାରିଥିଲେ, ଦେଖନ୍ତୁ ପୁରା ପରଫେକ୍ଟ ସିଝିଛି, ମାନେ ଆମର ଯେମିତି ରହିବା କଥା ସେମିତି ରହିଛି। ଏବେ ଆମେ ସବୁ ପରିବାକୁ ଆଡ଼୍ କରି ନେଇଗଲୁ। କଡ଼ାଟା ଆକ୍ଚୁଆଲି ମୋର ଛୋଟ ହେଇଯାଉଛି, ସେଥିରେ ଠିକ୍ସେ ଗୋଳେଇ ହେଇପାରୁନାହିଁ। ତ ଆମେ ତାକୁ କ'ଣ କରିବା? ସେ ଯେଉଁ ଯେତିକି ପରିବାକୁ ଏଥିରେ ଟିକେ ହାଲକା ଏମିତି ଗୋଳେଇ ନେଇକି ସେଥିରେ ଆମେ ଗୋଟେ ବଡ଼ ଜାଗା, ଯେଉଁଟାକି ମୋର ବିରିୟାନୀ ଜାଗା ଥିଲା, ସେଥିରେ ମୁଁ ସବୁ କ'ଣ କଲି? ଯେତିକି ମୋର କରିଥିଲି ସବୁକୁ ଏଥିରେ ମୁଁ ଢାଳିଦେଲି, କାହିଁକିନା ଏଥିରେ ସୁବିଧା ହେବ ଆକ୍ଚୁଆଲି ପୁରା ମିକ୍ସ କରିବା ପାଇଁ ସବୁ ପରିବାକୁ। ଦେଖନ୍ତୁ, ଆପଣମାନେ ବି ଏଇଭଳିଆ ଧୀରେ ଧୀରେ କରି ମିକ୍ସ କରିନେବେ। ଆଉ ଟିକେ ଏଥିରେ ଆମର ପାଣି ନିହାତି ଦରକାର ପଡ଼ିବ, ଯେହେତୁ ଟିକେ ଏବେ ଶୁଖା ହେଇଯାଇଛି, ସେଥିରେ ହାଲକା ଆମେ ପାଣି ଦେଇଦେଲେ। ଏବେ ଆମେ ଯେଉଁ ମସଲାଟା ଆମେ ଫାଷ୍ଟ ଫ୍ରାଏ କରିଥିଲେ, ଜିରା, ଧଣିଆ, ତାର ଗୋଟେ ମୁଁ ଲଙ୍କା ପାଉଡ଼ର ବନେଇ ଦେଇଛି। ବହୁତ ସୁନ୍ଦର ବାସ୍ନା ଆସୁଛି। ଆକ୍ଚୁଆଲି ମୁଁ ଯେତେବେଳେ କଲାବେଳକୁ ଏତେ ସୁନ୍ଦର ବାସ୍ନା ଆସୁଥାଏ। ଆଉ ସେଥିରେ ଆମେ ଟିକେ ଜଷ୍ଟ ଧନିଆ ପତ୍ର ଗାର୍ନିସ୍ କରିଦେଲେ। ୱାଓ, ଆମର ରେଡ଼ି। ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ ଆପଣମାନେ ଜଣେଇବେ।